ଚାଷୀଙ୍କ ଟଙ୍କାରେ ବାବୁଙ୍କ ବିଦେଶ ବୁଲା। ସମବାୟ ରେଜିଷ୍ଟ୍ରାରଙ୍କ ବିନା ଅନୁମତିରେ ଯାଇଥିଲେ ବିଦେଶ। ସରକାରୀ ନିୟମକୁ ଖାତିର ନକରି ଗରିବ ଚାଷୀଙ୍କ ଟଙ୍କାରେ କରିଛନ୍ତି ମୌଜ। ବିଦେଶ ଭ୍ରମଣରେ ଖର୍ଚ୍ଚ ହୋଇଛି 10,44,000 ଟଙ୍କା। ରାଜ୍ୟ ସମବାୟ ବ୍ୟାଙ୍କରୁ ପୁଣି ଆସିଲା ମହାଦୁର୍ନୀତିର ସାଂଘାତିକ ଅଭିଯୋଗ। ଥରେ ନଜର ପକାନ୍ତୁ କେମିତି ପାଣି ଭଳି ଖର୍ଚ୍ଚ ହୋଇଛି ଗରିବ ଚାଷୀଙ୍କ ଟଙ୍କା। ରାଜ୍ୟ ସମବାୟ ବ୍ୟାଙ୍କରେ ଚାଷୀଙ୍କ ଟଙ୍କାରେ ଚାଲିଥିଲା ମସ୍ତି। ତତ୍କାଳୀନ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ସଭାପତି ଅକ୍ଷୟ କୁମାର ମହାନ୍ତି ଓ ତତ୍କାଳୀନ ପରିଚାଳନା ନିର୍ଦ୍ଦେଶକ ତୁଷାର କାନ୍ତି ପଣ୍ଡା 2017-18 କରିଥିଲେ ବିଦେଶ ଭ୍ରମଣ। ଆଉ ଏହି ବିଦେଶ ବୁଲା ପାଇଁ ଦୁଇ ଅଧିକାରୀ ଖର୍ଚ୍ଚ କରିଛନ୍ତି 10,44,000 ଟଙ୍କା। ଦୁର୍ଭାଗ୍ୟ ଏଥିପାଇଁ ଦୁଇ ଅଧିକାରୀ ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ ସୋସାଇଟ ପକ୍ଷରୁ ଆଗୁଆ ଅନୁମୋଦନ ନେଇନଥିଲେ। ଯେତେବେଳେ କି କୌଣସି ବି ବିଦେଶ ଗସ୍ତ ପୂର୍ବରୁ ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ ସୋସାଇଟିଙ୍କ ଆଗୁଆ ଅନୁମୋଦନର ଆବଶ୍ୟକତା ପଡ଼ିଥାଏ। ଏନେଇ 2003 ଅଗଷ୍ଟ 16 ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ ସୋସାଇଟି ପକ୍ଷରୁ ଏକ ସ୍ୱତନ୍ତ୍ର ସର୍କୁଲାର ମଧ୍ୟ ଜାରି କରାଯାଇଥିଲା। ଯଦି ଗସ୍ତ ପୂର୍ବରୁ କୌଣସି ଅଧିକାରୀ ରେଜିଷ୍ଟ୍ରାରଙ୍କ ଆଗୁଆ ଅନୁମୋଦନ ନେଇନଥିବେ ତେବେ ବିଦେଶ ଗସ୍ତ ପାଇଁ ସରକାରୀ ଟଙ୍କା ଖର୍ଚ୍ଚ କରିପାରିବେ ନାହିଁ ବୋଲି ସର୍କୁଲାରରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତେଣୁ ସମବାୟ ବ୍ୟାଙ୍କର ବିଭିନ୍ନ ଖର୍ଚ୍ଚକୁ ନେଇ ଅଡିଟ୍ ବେଳେ ବିଦେଶ ଗସ୍ତର ଖର୍ଚ୍ଚ ଉପରେ ଆପତ୍ତି ଉଠିଥିଲା। ସେଥିପାଇଁ 2019 ତତ୍କାଳୀନ ରେଜିଷ୍ଟ୍ରାର ଦୁଇ ଅଧିକାରୀଙ୍କ ବିଦେଶ ଗସ୍ତ ବାବଦକୁ ହୋଇଥିବା ଖର୍ଚ୍ଚର ବିଲ୍କୁ ଅନୁମୋଦନ ଦେଇନଥିଲେ ଏବଂ ସେହି ଟଙ୍କାକୁ ଦୁଇ ଅଧିକାରୀଙ୍କ ଠାରୁ ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଆଶ୍ଚର୍ଯ୍ୟର ବିଷୟ, ବର୍ତ୍ତମାନର ରେଜିଷ୍ଟ୍ରାର 2020 ଜୁଲାଇ 13 2017-18 ବିଦେଶ ଗସ୍ତ ବିଲ୍କୁ ପୋଷ୍ଟ ଫ୍ୟାକ୍ଟର ଆପ୍ରୁଭାଲ ନାଁରେ ଅନୁମୋଦନ କରିଦେଇଛନ୍ତି। ତାଙ୍କର କ୍ଷମତା ନାହିଁ ପୋଷ୍ଟ ଫ୍ୟାକ୍ଟର ଆପ୍ରୁଭାଲ କରିବାର ଏବଂ ସର୍ବୋପରି କୋଅପରେଟିଭ ଆଇନର କୌଣସି ଜାଗାରେ କହିନାହିଁ ଯେ ପୋଷ୍ଟ ଫ୍ୟାକ୍ଟର ଆପ୍ରୁଭାଲ କରିବେ ରେଜିଷ୍ଟର ଏବଂ ଏ ପୁରାପୁରି ଦୁର୍ନୀତିରେ ବୁଡ଼ିକିରି ଅଛନ୍ତି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ମଧ୍ୟ କରିବା ଦରକାର ଏବଂ ବିଭିନ୍ନ ସମୟରେ ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ କରିଛନ୍ତି ୱିଦାଉଟ୍ ରୁଲ୍ ରେଗୁଲେସନରେ ଆପଏଣ୍ଟମେଣ୍ଟ କରିକିରି ଲକ୍ଷାଧିକ ଟଙ୍କା ଦରମା ଦେଇଛନ୍ତି। ଏ ସମ୍ପର୍କରେ 2019 ମସିହା 26 ଜୁଲାଇରେ ଓଡ଼ିଶା ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇଥିଲା। ମାମଲାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ତେଣୁ ଲୋକାୟୁକ୍ତରେ ମାମଲାଟି ବିଚାରାଧୀନ ରହିଛି। ଏଭଳି ସ୍ଥିତିରେ ସମବାୟ ରେଜିଷ୍ଟ୍ରାର କିଭଳି ବିଦେଶ ଗସ୍ତ ଖର୍ଚ୍ଚ ଅନୁମୋଦନ କଲେ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁବ୍ରତ ନନ୍ଦ। ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର ତୁରନ୍ତ କ୍ରାଇମବ୍ରାଞ୍ଚ ଇନକ୍ୱାରୀ କରିବା ଦରକାର ଏବଂ ଓଡ଼ିଶା ଷ୍ଟେଟ କୋଅପରେଟିଭ ବ୍ୟାଙ୍କକୁ ବର୍ତ୍ତମାନ ପୁରା ଆସି ପହଞ୍ଚିଛି, ଆଉ କେତେ ଦିନ ପରେ କୋଅପରେଟିଭ ବ୍ୟାଙ୍କ ବନ୍ଦ ହୋଇଯିବ। କାରଣ କୋଅପରେଟିଭ ବ୍ୟାଙ୍କର ଯେଉଁ ଅବସ୍ଥା, ସେ ଅବସ୍ଥାରେ ଯେଉଁମାନେ ସଭାପତି ହେଉ ଚାଞ୍ଜିଂ ଡାଇରେକ୍ଟର ହେଉଛନ୍ତି ସେମାନେ କ'ଣ କରୁଛନ୍ତି, ଲୋକଙ୍କ ପଇସାରେ ଅଏସ୍ କରୁଛନ୍ତି, ଚାଷୀମାନଙ୍କ ପଇସାରେ ଅଏସ୍ କରୁଛନ୍ତି ଏବଂ ସେ ଅଧିକାରୀ ଯିଏ ବର୍ତ୍ତମାନ ଏସବୁ କାର୍ଯ୍ୟକ୍ରମ କରିଛନ୍ତି ସଭାପତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ତେଣୁ ନିଜକୁ ବଞ୍ଚିବା ପାଇଁ ବର୍ତ୍ତମାନ ଷ୍ଟେଟ କୋଅପରେଟିଭ ବ୍ୟାଙ୍କର ଯିଏ ସଭାପତି ସେ ବର୍ତ୍ତମାନ କହିଛନ୍ତି ହଁ ଦୁର୍ନୀତି ହେଉଛି, ତାର ତଦନ୍ତ ହେବା ଦରକାର। ଯଦି ଦୁର୍ନୀତି ତଦନ୍ତ ହେବା ଦରକାର ତମେ ଏ ଦିନ ହେଲା କରୁଥିଲ କ'ଣ, ତମେ ଆ ଉପରେ କେତେଟା ତଦନ୍ତ ଅର୍ଡର କରିଛ, କେତେଟା ଭିଜିଲାନ୍ସ ଇନକ୍ୱାରୀ କରିଛ, କେତେ ଜଣ ଅଫିସରଙ୍କ ଦୁର୍ନୀତିଗତ ଅଫିସର ଆକ୍ସନ ନେଇଛ, କିଛି କରିନ। ତେଣୁ ଏଥିରୁ ଜଣାଇବାକୁ ପଡ଼ୁଛି ବର୍ତ୍ତମାନ ଯେ ଇଏ ନବୀନ ପଟ୍ଟନାୟକ ସରକାରରେ ଯେଉଁ ଚାଷୀଙ୍କ କଥା କହିକିରି ଗୋଟିଏ ପଟେ ଚାଷୀଙ୍କୁ ମିଛ କହିକିରି କାଳିଆ ଯୋଜନାରେ ଟଙ୍କା ଦେଇକିରି ଚାଷୀଙ୍କୁ ଏକ୍ସପ୍ଲୋଡ୍ କଲେ, ଆଉ ଗୋଟେ ପଟେ ଚାଷୀଙ୍କ ପାଇଁ ଆସୁଥିବା ଋଣ ଟଙ୍କାକୁ ମଧ୍ୟ ବି ଏମାନେ କୋଟି ଟଙ୍କା ଲୁଟ୍ କରିକି ଖାଇଲେ। ପ୍ରଶ୍ନ ଉଠୁଛି 2019 ଥିବା ରେଜିଷ୍ଟର ବିଦେଶ ଗସ୍ତ ବାବଦକୁ ହୋଇଥିବା ଖର୍ଚ୍ଚର ବିଲ୍କୁ ଅନୁମୋଦନ କରିନଥିବା ବେଳେ ବର୍ତ୍ତମାନର ରେଜିଷ୍ଟର ଅନୁମୋଦନ ଦେଲେ କେମିତି? ଲୋକାୟୁକ୍ତଙ୍କ ନିକଟରେ ମାମଲା ବିଚାରାଧୀନ ଚାଲିଥିବା ବେଳେ ଅନୁମୋଦନ ହେଲା କେମିତି? ବଡ଼ ବଡ଼ିଆ ମିଶି ମାମଲାକୁ ଚାପି ଦେବାକୁ ଚାହୁଁନାହାନ୍ତି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଦରଗଷ୍ଟ ହୋଟେଲ।